ମହିମା ଅଲେଖ ଶରଣ ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନ ମୂର୍ତ୍ତିಂ, ଦ୍ୱନ୍ଦ୍ୱାତୀତ ଗଗନ ସଦୃଶଂ ତତ୍ତ୍ୱଂ ଅସ୍ୟାଦିଲକ୍ଷ୍ୟಂ। ଏକଂ ସତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷୀଭୂତಂ, ଭାବାତୀତ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ଗୁରୁ ବ୍ରହ୍ମ ଅଲେଖ, ଶୂନ୍ୟ ବ୍ରହ୍ମ ଅଲେଖ, ପରମ ବ୍ରହ୍ମ ଅଲେଖ। ଜଗତ ହୋତ ରକ୍ଷା, ଜଗତର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହେଉ, ପ୍ରଭୁ ତବ ପଦାରବିନ୍ଦରେ କୋଟି କୋଟି ଶରଣ। ମୁଁ doctor Manoranjan Nayak, motivational speaker, personality development trainer and ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ତେଣୁ ଆଜିର ତୁସ୍ତି ଚିନ୍ତାମଣିର 50 ବୋଲି, ଏହି 50 ବୋଲିରେ ସନ୍ଥ କବି ତାଙ୍କ କଲମ ମୁନରୁ କ'ଣ ନିଃସୃତ କରିଛନ୍ତି, ଆସନ୍ତୁ ଆମ୍ଭେ ଶୁଣିବା। କଳିଯୁଗେ ମୋତେ ସଙ୍କଟ ପଡ଼ିଲା ନରଅଙ୍ଗେ ଅବତରି, କି ବୁଦ୍ଧି କରିବି ବୁଦ୍ଧି ଦିଶୁ ନାହିଁ ଅଲେଖ ଶୂନ୍ୟ ବିହାରୀ। ଦିବସ ପାଚିଲା ଦିବସ ପାଇଲା, ରଞ୍ଚନା ସରିଲା, ବିଚାର କରିବି କିସ? ଆଜିକାଲି ବୋଲି ସଂସାର ଭିତରେ ଯୁଗ ହୋଇଲାଣି ଶେଷ। ନେତ୍ର ଦେଖୁ ଦେଖୁ ଚିହ୍ନି ନ ପାରିଲେ ତିନି ଭୁବନର ଲୋକ, ସତ୍ୟ ଧର୍ମ ଠାରୁ ଆହୁରି ଅଧିକ ମାଗୁଅଛନ୍ତି ପରୀକ୍ଷା। କେମନ୍ତ ପ୍ରକାରେ ତ୍ରିପୁର ସଂସାରେ ପାଇବେ ଆତ୍ମାର ବୋଧ? ଅଚେତା ହୋଇ ସମସ୍ତେ ପଡ଼ିଛନ୍ତି, ଖାଇଛନ୍ତି ମାୟା ମଦ। ଆଣ୍ଠୁ ଆପଣରେ ସରବେ ଅଛନ୍ତି, ନିଆଇ ଭାଙ୍ଗେ ଗରବ। ବଡ଼ ଲୋକ ହୋଇ ଗାରିମା ବହିବେ, ଅଜ୍ଞାନ ପଣରେ ସର୍ବ। କଳିଯୁଗରେ ନରଦେହରେ ଅବତରିତ ହୋଇ ମୋତେ ସଙ୍କଟ ପଡ଼ିଲା। ହେ ଅଲେଖ ଶୂନ୍ୟ ବିହାରୀ, ମୁଁ କି ବୁଦ୍ଧି କରିବି, ବାଟ ଦିଶୁନାହିଁ। ଦିନ ସରିଲା, ରଞ୍ଚନା ସରିଲା, ଆଉ କି ବିଚାର କରିବି? ଆଜିକାଲି ବୋଲି କହି କହି ଯୁଗ ଶେଷ ହେଲାଣି, ଯୁଗ ଶେଷ ହୋଇଲାଣି। ତିନି ଭୁବନର ଲୋକେ ଆଖିରେ ଦେଖୁଥିଲେ କି ଚିହ୍ନି ପାରିଲେ ନାହିଁ। ସତ୍ୟ ଧର୍ମ ଠାରୁ ଆଉ କିଛି ଅଧିକର ପ୍ରତ୍ୟକ୍ଷ ପରୀକ୍ଷା ପ୍ରଭୁ ନେବ। କେମିତି ତ୍ରିପୁର ସଂସାରରେ ଆତ୍ମାର ବୋଧ ପାଇବ? ସମସ୍ତେ ତ ମାୟା ମଦ ଖାଇ ଭୋଳ ହୋଇଛନ୍ତି, ଅଚେତାରେ ପଡ଼ି ରହିଛନ୍ତି, ଆଳସ୍ୟରେ ସମସ୍ତେ ପଡ଼ି ରହିଛନ୍ତି। ପ୍ରହାର ସେମାନଙ୍କର ଗର୍ବ ଗଞ୍ଜନ କରୁଛି। ସମସ୍ତେ ଅଜ୍ଞାନପଣରେ ଚିନ୍ତା କରୁଛନ୍ତି, ଆହୁରି ବଡ଼ ଲୋଭ ହୋଇ ଗରିମାବନ୍ତ ହେବେ। ଅଜ୍ଞାନ ଆଚାରରେ ନିନ୍ଦିତ ବିଚାରରେ ଉପହାସ କରୁଛନ୍ତି। ମୁଁ କୋପ କଲେ କି କାର୍ଯ୍ୟ ହେବ, ହେ ପ୍ରଭୁ ଜଗଦୀଶ, ତୁମ୍ଭେ ସେ କଥା ବୁଝ, ତୁମ୍ଭେ ସେ କଥା ବୁଝ। ଆଉ ଅଜ୍ଞାନ ଆଚାରେ ନିନ୍ଦିତ ବିଚାରେ କରୁଛନ୍ତି ଉପହାସ। ମୁହିଁ କୋପ କଲେ କି କାର୍ଯ୍ୟ ହୋଇବ, ବୁଝ ପ୍ରଭୁ ଜଗଦୀଶ। ବୁଲାଇ ନୃପତି ନିନ୍ଦା କରୁଛନ୍ତି ବସି ବଡ଼ ସିଂହାସନେ, ହସ୍ତ ଝାଡ଼ି ମୁଖ ଶିରକୁ ହଲାଇ କହୁଛନ୍ତି ଗର୍ବ ମନେ। ପ୍ରଭୁ, ଇଏ ଅଜ୍ଞାନରେ ସମସ୍ତେ ନିନ୍ଦା କରୁଛନ୍ତି, ଉପହାସ କରୁଛନ୍ତି। ଆଉ ମୁହିଁ କୋପ କଲେ କି କାର୍ଯ୍ୟ କରିବି ପ୍ରଭୁ, ହେ ଜଗଦୀଶ? ମୁଁ ଯଦି କୋପ କରିବି, ଏ କି କାର୍ଯ୍ୟ ଆଉ କରିପାରିବି? ବୁଲାଇ ନୃପତି ନିନ୍ଦା କରୁଛନ୍ତି ବସି ଦଣ୍ଡ ସିଂହାସନେ, ହସ୍ତ ଛାଡ଼ି ମୁଖ ଶିରକୁ ହଲାଇ କହୁଛନ୍ତି ଗର୍ବ ମନେ। ତୁମର ଗୁରୁଙ୍କୁ ତୁମେ ସେବା କର, ନୁହନ୍ତି ଆମ୍ଭର ଗୁରୁ। ପରୀକ୍ଷା କରି ତୁମ୍ଭେ ସେବା କରୁଛ, ଆମ୍ଭେ ନ ପାଇ ଆଦ୍ୟରୁ। ସଭା ବିଦ୍ୟମାନେ ହାସ ଅନୁକ୍ଷଣେ, ଦଶ ପାଞ୍ଚ ହୋଇ ମେଳ। ସୁର ସୁର ଏକଠାବେ ମିଳି ବିଚାରୁ ଅଛନ୍ତି ଖଳ। କୌତୁକ କରି ଗେଲରେ ପକାଇ ମହିମା ତୁମ୍ଭେ ବଜୁଛ। କଥା ଏ ତୁମ୍ଭଙ୍କୁ ପଚାରୁଛୁ ଆମ୍ଭେ, ନାହିଁ ପରା ମିଛ। ପ୍ରଭୁ, ନାହିଁ ପକରା ମିଛ। ସତ୍ୟ ଧର୍ମଠାରୁ ଆଉ କିଛି ଅଧିକର ପ୍ରତ୍ୟକ୍ଷ ପରୀକ୍ଷା ପ୍ରଭୁ ନେବ? କେମିତି ତ୍ରିପୁର ସଂସାରରେ ଆତ୍ମାର ବୋଧ ପାଇବ? ସମସ୍ତେ ତ ମାୟା ମଦ ଖାଇ ଭୋଳ ହୋଇଛନ୍ତି। ତେଣୁ ସମସ୍ତେ ଅଜ୍ଞାନପଣରେ ଚିନ୍ତା କରୁଛନ୍ତି, ଆହୁରି ବଡ଼ ଲୋକ ହେବେ, ଗାରିବାବନ୍ତ ହେବେ। ଅଜ୍ଞାନ ଆଚାରରେ ସମସ୍ତେ ନିନ୍ଦିତ ଉପହାସ କରୁଛନ୍ତି। ତେଣୁ ସିଂହାସନରେ ଦଣ୍ଡଧର ହୋଇ ବସି ନିଜକୁ ନୃପତି ବୋଲାଇ ନିନ୍ଦା କରୁଛନ୍ତି। ବାତ୍ସଲ୍ୟରେ ହାତ ଛିଞ୍ଚାଡ଼ି ମୁହିଁ ଶିର ହଲାଇ ଗର୍ବରେ କହୁଛନ୍ତି, ତୁମର ଗୁରୁଙ୍କର ତୁମେ ସେବା କର, ଆମ୍ଭର ଗୁରୁ ନୁହନ୍ତି। ତୁମ୍ଭେ ପରୀକ୍ଷା କରି ତାଙ୍କର ସେବା କରୁଛ, କିନ୍ତୁ ଆଦ୍ୟରୁ କୌଣସି ଗୁରୁଙ୍କୁ ପାଇନୁ। ସଭାରେ ହାସ ପରିହାସ ଅନୁକ୍ଷଣ ଦଣ୍ଡ ପାଞ୍ଚ ମେଳ କରି ଯେମିତିକି ସୁର ଅସୁର ଏକାଠି ହୋଇଛନ୍ତି, ଖଳ ନିନ୍ଦା କରୁଛନ୍ତି। ଥଟ୍ଟାରେ ଆଦର କରି ପଚାରୁଛନ୍ତି, ତୁମ୍ଭେ ମହିମା ଭଜୁଛ, ଆମ୍ଭେ କଥାଟିଏ ପଚାରୁଛୁ, ତୁମ୍ଭେ ପରା ମିଛ କହ ନାହିଁ। କେତେ ଦିନରେ ସତ୍ୟଯୁଗ କରୁଛ? ଆଉ ଆମେ ଶୁଣିଛୁ ସମସ୍ତେ କାଠି ଖାଅ ପରା, ଆଉ ଦାରାକର୍ମ କରି ମଦମାଂସ ଖାଇ ସଉରି ଜାତି ନିଅ। ତେଣୁ ତୁମ୍ଭେମାନେ ସ୍ତ୍ରୀ ପୁରୁଷ ମୁଣ୍ଡିଆ ମରାମରି ହେଉଛ ପରା। ସମସ୍ତେ ଆସି ଆମ୍ଭକୁ କହିଲେ, ଆମ୍ଭେ ଶୁଣୁଛୁ ପୁରୁଷମାନେ ମହିମା ଭୋଜି କରୁଛନ୍ତି, ମହିମା ଭକ୍ତି କରୁଛନ୍ତି, ସବୁ ଘରେ ଖାଉଛନ୍ତି। ସ୍ତ୍ରୀମାନେ ହିଁ ଆଜି ମହିମା ଭୋଜି କାହିଁକି ଜାତି ବୁଡ଼ାଇଲ? ଭଲ ଘରର ଝିଅ ବୋହୂ ନଷ୍ଟ ହୋଇଯାଉଛନ୍ତି। ଛତକ 36 ପାଠକ ଗୋଟାଏ ଜାତି ହେଉ ବୋଲି ବିଧାତା ଲେଖିଥିଲା କି? ତେଣୁ ମହିମା ଧର୍ମରେ ଜାତି ଭେଦ ନାହିଁ। କଳିଯୁଗରେ ଯାହା କୁହାଯାଉଥିଲା ସେ ସମସ୍ତେ ମ୍ଳେଚ୍ଛ ହେବେ। ତୁମେମାନେ ଯେଉଁ କର୍ମ କରୁଛ, ଆମେ ତ ତାହା ଚାକ୍ଷୁଷ କରୁଛୁ। ଭାରି ଉଷାସୁଆ ଲୋକ ତୁମେମାନେ। ମଣିଷକୁ ପ୍ରଭୁ ବୋଲି କହୁଛ। ତୁମେ ଯାହାକୁ ପରମବ୍ରହ୍ମ କହୁଛ, ଆମ୍ଭେ ତାଙ୍କର ସବୁକିଛି ଦେଖୁଛୁ। ପିତାମାତା ଗୃହ କୁଟୁମ୍ବ ଅଛି, ସେ କି ବ୍ରହ୍ମ? ବ୍ରାହ୍ମଣ ବୈଷ୍ଣବ ଶୂଦ୍ର ଆଦି ସମସ୍ତେ ମିଶି ଭ୍ରମିତ ହେଉଛ। ଆମେ ମୋର ଜନ୍ମଭୂମି ତୁ ଦେଖିଛୁ, ତମର ବାଳୁତ କାଳର ପ୍ରମାଣ ପାଇଛୁ। କେହି ଯଦି ସେମାନେ ବୃତ୍ତିଧନ୍ଦା କରୁଥିଲେ ବୋଲି କହେ, ତେବେ କିଏ ବିଶ୍ୱାସ କରିବ? କିଏ କିଏ କହନ୍ତି ସେମାନେ ଆମ ପରି ସଂସାରୀ ମତରେ ରହିଛନ୍ତି, ତାଙ୍କର କେଉଁ ଶକ୍ତି ଆମେ ପ୍ରଭୁ ବୋଲି ଜାଣିବା? ଏମିତି କୁହାକୁହି ହେଉଛନ୍ତି। ମନର ବିଚାର ମନରେ ଇଝାର ଭଳି ରହିଛି, ତାହା ଚିତ୍ତରେ ଅପମାନ। ସହସ୍ର ପଦରେ ଭଣତା କରି କବି ଭୀମ ହୋଇ ଶୂନ୍ୟବାସୀଙ୍କୁ ଜଣାଉଛନ୍ତି। ଏଇ 50 ବୋଲିରେ, ଏ 50 ବୋଲିରେ ଜଣାଉଛନ୍ତି, ପିତାମାତା ଗୃହ କୁଟୁମ୍ବ ଅଛନ୍ତି, ସେ କି ଅଟନ୍ତି ବ୍ରହ୍ମ? ବ୍ରାହ୍ମଣ ବୈଷ୍ଣବ ଶୂଦ୍ର ଆଦି କରି ସମସ୍ତେ ହେଉଛ ବ୍ରହ୍ମ। ଶୂନ୍ୟ ବ୍ରହ୍ମକୁ ସେ କ'ଣ କରୁଛନ୍ତି ନା ବିଚାର କରୁଛନ୍ତି, ଜଣାଣ କରୁଛନ୍ତି। ମନର ବିଚାର ପଡ଼ିଛି ଯାହାର ଚିତ୍ତେ ଅପମାନ ହୋଇ ସମସ୍ତେ ଇଏ ଭ୍ରମିତ ହୋଇ ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି। ଏହାକୁ ତାଙ୍କର ଗୁରୁଦେବଙ୍କୁ ସ୍ମରଣ କରି ସିଏ କ'ଣ କରୁଛନ୍ତି ନା ମହାତ୍ମା ଭୀମ ଭୋଇ ଶୂନ୍ୟବାସୀଙ୍କୁ ଜଣାଣ କରୁଛନ୍ତି। ତେଣୁ ଗୁରୁଦେବ ସ୍ୱାମୀ ମହିମା ଲେଖ ନାମ ଯେବେ ନିରିଗୁଣ। ଗୁରୁଦେବ ସ୍ୱାମୀ ମହିମା ଲେଖ ନାମ ଯେବେ ନିରିଗୁଣ। ମହାପ୍ରଭୁ ମହାପ୍ରଭୁ ଶରଣ ପ୍ରଭୁ। ଜଗତ ଭଗତ ରକ୍ଷା ହଉ, ଜଗତର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହଉ। ଲୋକାଃ ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। Like, share, subscribe this channel. Wait for the next video. Thanks to all. ଲୋକାଃ ସର୍ବେ ସୁଖିନ ଭବନ୍ତୁ।